ଆଜି ହଉଛି ସୋମବାର ସେଥିପାଇଁ ଆମର ଜିନିଷ ସବୁ ରେଡି ହେଇଗଲା। ଜିନିଷ ରେଡି ହେଲା ପରେ ଆମେ ଦୋକାନ ଖୋଲିଦେଲୁ। ଦୋକାନ ଖୋଲିଲା ପରେ ଦୋକାନରେ ଯୋଉ ଜିନିଷ ସବୁ ବନେଇବା କଥା ଆମେ ସବୁ ବନେଇକି ପ୍ରିପେୟାର କରିଦେଲୁ। ତ ଏଇଟା ହଉଛି ଆପଣ ଦେଖିପାରୁଥିବେ ଆଜିର ହଉଛି ଟୁଡେ ସ୍ପେଶାଲ। ତ ଟୁଡେ ସ୍ପେଶାଲରେ ଆମେ ଇଣ୍ଡିଆନ ଆଉ ଚାଇନିଜ ରଖିଛୁ। ତ ସବୁ ଆମେ ରେଡି କରିସାରିଲା ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ କଷ୍ଟମର ଆସିବା ଷ୍ଟାର୍ଟ କରିଦେଲେ। ତ ଗୋଟେ ଗୋଟେ ଅର୍ଡର ଦେଲା ଦିଆ ଚାଲିଲା। ତ ଆଜିରେ ଆକ୍ଚୁଆଲି ଆମର ଥିଲା ଗୋଟେ ପାର୍ଟି ଅର୍ଡର 15 ଜଣ ଲୋକଙ୍କର। ତ ସେ କଷ୍ଟମର ଆମକୁ କଲ୍ କଲେ କି ତାଙ୍କର ମାଲକୁ ରେଡି କରିଦବା ପାଇଁ। ତ ତାଙ୍କର ଆଇଟମ ସବୁ ରେଡି କଲା ଭିତରେ ତ କଷ୍ଟମର ଆସ୍ତେ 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 ବଢି ଚାଲିଲେ। ତ ସେଥିପାଇଁ ମୁଁ ପିଲାଙ୍କୁ ସାହାଯ୍ୟ କଲି ତାଙ୍କ କାମରେ ରୋଲ ଆଉ ଲାଛପରଟା ମାରିବାରେ। ତ କିଛି ଦିନ ମାନେ ଗଲା ପରେ ଆମକୁ ଲାଗିଲା ଯେମିତି ଆଜି ମଣ୍ଡେ ନୁହେଁ। କାହିଁକି ନା ଆଜି ମଣ୍ଡେରେ ଆମକୁ ଲାଗୁଥିଲା ଏତେ ଫାଙ୍କା ଅଛି କଷ୍ଟମର ମାନେ ଆଜି ବୋଧେ ବେପାର ହବ ନାହିଁ। କାହିଁକି ନା ଆଜି ପୁରା ଲୋକ ଫାଙ୍କା ଥିଲେ। ତ ଆମେ ଟେନସନ ନ ନେଇ ଆରାମସେ ସବୁ ଅର୍ଡର ମାରିଥିଲୁ। 7ଟା ବାଜିଲାଣି ଆପଣମାନେ ଦେଖିପାରୁଥିବେ ଆଜିର ଅବସ୍ଥା। ହେଲେ କିଛି ସମୟ ଗଲା ପରେ ସାଙ୍ଗେ ସାଙ୍ଗେ ସଡନଲି ବହୁତ ସାରା କଷ୍ଟମର ଆସିଗଲେ। ତ କଷ୍ଟମର ରେଗୁଲାରଲି ଯେମିତି ଭିଡ ରୁହେ ସେମିତି ଭିଡ ହବା ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ମୁଁ ଆଉ ମାନେ ଏତେ ଭଲସେ ମାନେ ଭିଡିଓ ବନେଇବା ପାଇଁ ଟାଇମ ହେଲାନି। କାହିଁକି ନା ଏତେ କଷ୍ଟମର ଥିଲେ ଯେ ତାଙ୍କୁ ଅର୍ଡର ମାରି ଦେବା ପାଇଁ ମତେ ଟାଇମ ହିଁ ହଉନଥିଲା। ତ ମୁଁ ଭିଡିଓ ବନେଇବି କଣ? ମଝିରେ ମତେ ଆଉ ଭିଡିଓ ବନେଇବାକୁ ଟାଇମ ହେଲାନି। ମୋଟାମୋଟି କହିବାକୁ ଗଲେ ଆଜିର ଦିନରେ ଆମ ପାର୍ଟି ଅର୍ଡର ଗଲା ପରେ ଆମ ବେପାରଟା ପୁରା ଠିକ ଠାକ ଥିଲା।